ओम गुरु ब्रह्मा गुरु विष्णु गुरुदेव महेश्वर गुरुरेव परम ब्रह्मं तस्मै श्री गुरुवे नमः। अखंडमंडलाकारं व्याप्तयेनं चराचरं तत्पदं दर्शितं येनं तस्मै श्री गुरुवे नमः। तस्मै श्री गुरुवे नमः। तस्मै श्री गुरुवे नमः। ओम नमः शिवाय नमः शिवाय ओम नमः शिवाय नमः शिवाय नमः शिवाय। शिवपुराण बा शैवपुराण प्रथम खंड दक्ष यज्ञ ध्वंस करवा प्रथम भाग। नागेन्द्रहाराय त्रिलोचनाय भस्मांगरागाय महेश्वराय नित्याय शुद्धाय दिगंबराय तस्मै नकराय नमः शिवाय। मंदाकिनी सलिल चंदन चर्चिताय नंदीश्वर पत्राथ महेश्वराय मंदार पुष्प बहु पुष्प सुप्रजताय तस्मै मकराय नमः शिवाय। शिवाय गौरी वदनपथ पुंजार्य दाख्यासुरनाशकाय श्रीलकंठाय वृक्षदयाय तस्मै शिखराय नमः शिवाय। वशिष्ठ कुंभ वैशातर्य सुनीन्द्र देवर्चित शिखराय चंद्राकवश्यनकनाय तस्मै वक्राय नमः शिवाय। यज्ञ स्वरूपाय जटाधराय पिनाकस्ताय सनातनाय दिव्याय देवाय दिगंबराय तस्मै यकराय नमः शिवाय। ओम कहन्ति धाता नंदन ऋषिंक आगरे वीरभद्र छिड़ा होई यज्ञशाल द्वारे रक्तवर्ण चक्षु करी क्रोधभर होई रुद्रगण को डाकिण बोलंती से तये अनेक संपद भिया ये दुराचार नवरिला देव देव देवाधीश्वर पुणी ये मूढ़ मतीर तिले ज्ञान नाही वर्षना करी कहिला मातांकु उजे से तये जननी आगे पितांकु भर्सना करीन कहिला ए पापी मातो हराइले प्राण एड़े क साहस यार तिले भय नाही महादेवंकु निंदई मने गर्व बही से जोगे सही न पारी माता दिगांबरी पुराण तेजिले यज्ञ नलेड़े करी तार प्रतिफल आजी भोगु दुराचार एहा कही रागे सेगु हेला जोर जोर बतास प्राय प्रखर निश्वास मारीण कुंभकार चक्र प्राय चक्षु बुलाईन देखिला सकल राजा एका होइछन्ति आकुल नयने सर्वे अनाई अछन्ति चारि उणा लक्षे संख्या जम्बुदीप राजा यज्ञ स्थाने बसिछन्ति पाई दिव्य पूजा आपलक्ष दीपरे जेबेनी लक्ष नूपवर सैन्य तुले आनिछन्ति अनेक संभार कुश पद्मा कुश द्वीपवासी चारि लक्ष नरपति क्रंच द्वीपवासी से 8 लक्ष आसिछन्ति साकदीपवासी 16 लक्ष नरवर 32 लक्ष नोत्पत्ति
শালমলি দ্বীপর পুষ্কর দ্বীপরু রাজা লক্ষে 64 আসীন এଠାରେ সর্বে ହୋଇଛନ୍ତି ଗୋଷ୍ଠୀ ଲୋକାଲୋକ ଗିରିବାସୀ 4 ମହାରାଜା ସେଠାରେ ଅଛନ୍ତି ପୁଣ ବଜାଇଣ ବାଜା ପ୍ରାତ ପାତାଳରୁ ଆସିଛନ୍ତି ଅନେକ ବାସୁକି ନାଗ ବଳଛନ୍ତି ତାଙ୍କ ସଙ୍ଗେ ଫଣା ଟେକି ତକ୍ଷଳ କମ୍ବଳ ଅସ୍ପ ତର କର୍କଟକ କାଳିୟ ପବନ ଧୂମ କେତୁ ସୁଭଦ୍ରକ ମଣି ଭଦ୍ରା ଧନ୍ଦ ମାନମଣି ଚୂଳ ଏମନ୍ତେ ଅଛନ୍ତି ଅସଂଖ୍ୟକ ନାଗବଳ ପାତାଳରୁ ଆସିଛନ୍ତି ଯେତେକ ସଇନ ତନ୍ମଧ୍ୟରେ ଶ୍ରେଷ୍ଠ ସେନା ପତିଭୁ ସୁବର୍ଦ୍ଧନ ସୁନନ୍ଦ ସହିତେ ମିଶି ଅନେକ ସନ୍ନ୍ୟାସୀ ସୁତଳପୁରକୁ ଯଜ୍ଞ ସ୍ଥାନେ ସନ୍ତି ଆସି ତଳାତଳ ପୁର ଲୋକ ନିମନ୍ତ୍ରଣ ପାଇ ସେଠାକୁ ଆସିଛନ୍ତି ଗହଣ ଲଗାଇ ରସାତଳପୁର ଲୋକେ ହୋଇଣ ହରସ ନିଜ ବଳ ଘେନି ହୋଇଛନ୍ତି ପରବେଶ ସୁବର୍ଣ୍ଣପୁରରୁ ପ୍ରହ୍ଲାଦ ଆଦି କରି ଦୈତ୍ୟଗଣ ଆସି ବସିଛନ୍ତି ସଭା କରି ନମୁଛି ସମ୍ବର ଅଘାସୁର ପୁତ୍ରାସୁର ରାହୁ କାଳ ନେମି କାଳ କେତୁ ମହାବୀର ଜମ୍ବକୁ ଜମ୍ବ ଯେ ବେଦାନ୍ତକ ଖଡ୍ଗ ଲୋମ ଏ ରୂପେ କହିବା କେତେ ତାହାଙ୍କର ନାମ ଏହି ପରକାରେ ଯେତେ 14ପୁର ବାସୀ ଯେ ଯାହା ସମ୍ଭାର ଘେନି ଯଜ୍ଞଛନ୍ତି ବସି କୋପ ଭରେ ବୀରଭଦ୍ର ଦେଖି ସେମାନଙ୍କୁ ତଦନ୍ତେ ଅନାଇ ଦେଲେ ଦକ୍ଷ ଭୁବନକୁ ସ୍ୱର୍ଗ ଭୁବନକୁ ବଦ ବହି ସେ ନଗର ଶୋଭା ଦେଖିବା ଲୋକର ମନ କରୁଅଛି ଲୋଭା ନକ୍ଷତ୍ର ମଙ୍ଗଳ ପରି ବିରାଜେ ତା ଜ୍ୟୋତି ସାକ୍ଷାତ କମଳା ତହିଁ ବିଜେ କରିଛନ୍ତି ଗାୟତ୍ରୀ ସାବିତ୍ରୀ ବେଣୀ ବ୍ରହ୍ମାଙ୍କ ଘରଣୀ ଇନ୍ଦ୍ରଙ୍କର ଶଚୀ ଆଉ ଚନ୍ଦ୍ରଙ୍କର ରୋହିଣୀ ଅଗ୍ନିଦେବଙ୍କର ସ୍ୱାହା ଯମଙ୍କର କାଳୀ ଗଙ୍ଗା ଯମୁନା ଯେ ଦେବୀ ବରୁଣଙ୍କ ବାଳୀ ପବନଙ୍କ ସୁଗନ୍ଧା ଯେ କୁବେରଙ୍କ ବିଧି ସୂର୍ଯ୍ୟଙ୍କର ଛାୟା ଦେବୀ ସିଦ୍ଧଙ୍କର ସିଦ୍ଧି ବଶିଷ୍ଠ ଅତ୍ରିଙ୍କ ଅରୁଧନ୍ତୀ ଅନୁସୟା ବିଶ୍ୱକର୍ମାଙ୍କର ମନୋହାରିଣୀ ଯେ ମାୟା ଦିତି ଅଦିତିଙ୍କ ମୂଳେ କଶ୍ୟପଙ୍କ ଅସ୍ୱାତି ଭୃଗୁମୁନିଙ୍କର ନାରୀ କନ୍ଦର୍ପର ରତି ପୃଥିଦେବୀ ତୁଲେଛନ୍ତି ଗୋମାତା ନନ୍ଦିନୀ ଅନ୍ୟ ନାରୀଙ୍କର ନାମ କେ ପାରିବ ବଣି ଋଷି ପତ୍ନୀ ଦେବପତ୍ନୀ ନାଗପତ୍ନୀ ମାନେ ରାଜପତ୍ନୀ ତୁନେ ମିଳିଛନ୍ତି ସେହି ସ୍ଥାନେ ଗନ୍ଧର୍ବ କିନ୍ନର ଯକ୍ଷ ବିଦ୍ୟାଧର ନାରୀ ସଚିବ ପତ୍ନୀଙ୍କ ତୁଲେ ଅଛନ୍ତି ଅପ୍ସରୀ ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଦିବ୍ୟ ରୂପ ଧରି ରହିଛନ୍ତି ସେ ସମସ୍ତେ ଏକତ୍ରିତ ହୋଇଛନ୍ତି 14ପୁର ଲୋକ ତହିଁରୁ କହିବି ବାଛି
ବାଛି ମୁଁ କେତେ କଉ ଯେ ଯାହା ଘରକୁ ଛାଡ଼ି ପୁରୁଷ କାମିନୀ ଆସିଛନ୍ତି ପୋଷା ଜୀବ ଆଦି ସଙ୍ଗେ ଘେନି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଆୟୋଜନ ସମସ୍ତ କହିବା ପାଇଁ କେ ଅଛି ଭାଜନ କେବଳ ଶିବଙ୍କୁ ଛାଡ଼ି ଆଉ ସବୁ ଯେତେ ନିମନ୍ତ୍ରଣ ପାଇ ଆସିଛନ୍ତି ସେ ସମସ୍ତେ ଯାହାଙ୍କୁ ଚାହିଁନ ଦକ୍ଷ କରୁଛନ୍ତି ଯାହା ଆଜ୍ଞା ପରମାଣେ ସେହୁ କରୁଛନ୍ତି ତାହା ଯେ ଯାହା କରିବା ପାଇଁ କେ ଅଛି ଲାଲ ଭାଜନ ସେ ତହିଁରେ ରହିଛନ୍ତି ନିଯୁକ୍ତ ହୋଇଣ ଦକ୍ଷ ପ୍ରଜାପତି ସ୍ୱୟଂ ବି ଦ୍ୱିତୀୟ ବିଧାତା ସେ କମ୍ପାଇ ନ ଜାଣିବେ ଜାଗର ବ୍ୟବସ୍ଥା ସେ କିମ୍ପାଇ ନ ଜାଣିବେ ଜାଗର ବ୍ୟବସ୍ଥା କେହି ନ ଜାଣଇ ଯେଣୁ ଲଲାଟ ଲିଖନ ତେଣୁ ରୁଦ୍ରଙ୍କର ଦ୍ରୋହୀ ହେଲେ ତତ୍କ୍ଷଣ କହନ୍ତି ଯେ ବ୍ରହ୍ମସୂତ ଶୁଣ ଋଷି କୂଳ ଆସନ୍ତି ଗଗନପୁରେ ବୀରଭଦ୍ର ବଳ ରୂପ ଦିଶେ ଭୟଙ୍କର ନାହିଁ କଟିବାସ କିଳିକିଳା ନାଦପୁରୁ ଅଛି 10 ଦିଶ ଶୂଳ ଶକ୍ତି ଖଡ୍ଗ ଧରି ଆସୁଛନ୍ତି ଧାଇଁ ମାର ମାର ବୋଲି ବାକ ଦିଅନ୍ତେ ତୁ ମାର ମାର ବୋଲି ଡାକ ଦିଅନ୍ତି ତୁ ହାଇ ତା ଦେଖି କମ୍ପିଲେ ସର୍ବେ ହୋଇନ ଆକୁଳ ପବନ ଘାତରେ ଯେନେ କମ୍ପେ ଭୟ ବଳ ରମ୍ଭା ବଳ ସକଳ ବୋଲନ୍ତି ଆମ୍ବେ କି କରିବା ଏବେ ଆସନ୍ତି ଏ ରୁଦ୍ରବକ ପ୍ରାଣ ଘେନି ଯିବେ ଦକ୍ଷ ପ୍ରଜାପତି ନିଶ୍ଚେ ହେବେ ପ୍ରାଣେ ହତ ଜାଗ ଭସ୍ମ କରି ଏ ଯେ ମାରିବ ସମସ୍ତ କେଉଁ ଆଡ଼େ ଯିବା ପାଇଁ ନଦୀ ସଇ ଗତି ପୋଛିବ ଆମ୍ଭର ପାଞ୍ଜି ନିଶ୍ଚେ ଜନ୍ତୁପତି ଏହି ରୂପେ କୁହା କୁହି ହେଇ ସେ ବିକଳେ ମିଲି ଗଲେ ବୀରଭଦ୍ର ଯାଇ ସେହି କାଳେ ଜଗଶାଳା ନିକଟରେ ହୁଅନ୍ତେ ପ୍ରବେଶ ଦେଖିଲେ ସେ ଦ୍ୱାର ଜଗିଛନ୍ତି ହୃଷିକେଶ ତାଙ୍କୁ ତହିଁ ବୀରଭଦ୍ର କହିଲେ ଶୁଣ ଆମ୍ଭେ ଯିବୁ ଦ୍ୱାର ଛାଡ଼ି ଦିଅ ଭଗବାନ ଆସିବ ଦ୍ରୋହୀ ନୁହ ତୁମ୍ଭେ କମଳା ବିଳାସ କହିଛି ଦକ୍ଷର ଜାଗ କରିବି ମୁଁ ଧ୍ୱଂସ ଏହି ଆଜ୍ଞା ଦେଇ ମତେ ପେଶିଛନ୍ତି ହର ତାହାଙ୍କ ଆଜ୍ଞାରେ ତୁମ୍ଭେ ବିରୋଧ ନ କର ଆପଣ ତ ଅଟ ସଦା ଶିବଙ୍କର ଭକ୍ତ ମୁଁ ଅଟଇ ସେହୁ ମହାପ୍ରଭୁଙ୍କର ଭୃତ୍ୟ ତେଣୁ ମୋ ସଙ୍ଗତେ ଦେବ ନ କର ବିରୋଧ ବିରୋଧୀ ହୋଇଲେ ନିଶ୍ଚେ ନେବ ମୋର ପ୍ରାଣ ହେବ ମୋ ପ୍ରାଣେ ବୋଧ ପୂର୍ବରୁ ଜଣାଇ ଦେଇ ଅଛି ମୁଁ ଯଥାର୍ଥ ବିଳମ୍ବ ନ କରି ମତେ ଛାଡ଼ି ଦିଅ ପଥ ବୀରଭଦ୍ର ମୁଖରୁ ଏ ବଚନକୁ ଶୁଣି କହିଲେ ମଧୁର ବାକ୍ୟେ ତାକୁ ଚକ୍ର ପାଣି ଯଥାର୍ଥ ବଚନ ତୁମ୍ଭେ କହୁଅଛ ବୀର ମୁଁ ଜାଣେ ପରମ ଗତି ମୋର ଶ୍ରୀ ଅଙ୍କ ଶ୍ରୀ ଶଙ୍କର କଥା କଥା ତଥା କଥା ଏ ମୁଁ ଯେହୁ କହୁଅଛି ଶୁଣ ଯେବେ କଥା ଗୋଟି ମୋର ଅଟଇ ପ୍ରମାଣ ପୂର୍ବେ ମୁଁ ପ୍ରତିଜ୍ଞା କରି ଅଛି ଦକ୍ଷ ଆଗେ
ନିଶ୍ଚିନ୍ତ ହୋଇଣ ତୁମ୍ଭେ ବସିଥାଅ ଜାଗେ। ଯେ ବିଘ୍ନ କରିବ ତାର ପ୍ରାଣ କରି ନାଶ। ତୁମ୍ଭର ଏ ଜାଗ ରକ୍ଷା କରିବେ ଅବଶ୍ୟ। ତୁମ୍ଭେ ତ ଆସିଛ ଜାଗ ଭଗ୍ନ କରିବାକୁ। ପ୍ରତିଜ୍ଞା ବିଫଳ ହେବ ଛାଡ଼ିଲେ ତୁମକୁ। ମୋହ ପରା ଲୋକ ଯେବେ ପ୍ରତିଜ୍ଞା ହୋଡ଼ିବ। ଜଗତରେ ଧର୍ମ ଆଉ କିପରି ରହିବ। ତୁମ୍ଭେ ତ ପ୍ରଥମ ଗଣ ମାନଙ୍କର ସାର। ଯାହା ଇଚ୍ଛା ହେଉଅଛି କର ହେ ବିଚାର। ପ୍ରତିଜ୍ଞା କରିଣ ଯାହା କହିଅଛି ମୁହିଁ। ସେ କଥା ଅନ୍ୟଥା ବେଗେ କରି ନ ପାର ଏହା ଶୁଣି ବୀରଭଦ୍ର କମ୍ପାଇ ଶରୀର। ବିଷ୍ଣୁଙ୍କୁ ନାହିଁ ପୁଣି କହିଲେ ଗିର। ତୁମଙ୍କୁ ପୂର୍ବ କାଳେ ପ୍ରଭୁ ତ୍ରିଲୋଚନ। ସୁଦର୍ଶନ ଚକ୍ର ଗୋଟି କରିଥିଲେ ଦାନ। ତୁମ୍ଭର ଏ ବଣପଣ ସେଇ ସକାଶରୁ। ପ୍ରତିଜ୍ଞା ବଚନ ଜାତ ହୁଅଇ ମୁଖରୁ। ଏହି କ୍ଷଣି ସେ ପ୍ରତିଜ୍ଞା ଦୂର ହୋଇଯିବ। ପ୍ରତିଜ୍ଞା ସହିତେ ବଡ଼ ପଣ ନାଶ ଯିବ। ଏଥକୁ ସଂଶୟ ବୋଲି ନ ବିଚାରିଲେ ସୋ। ଆବର ଇନ୍ଦ୍ରାଦି ଦେବ ହୋଇବେ ବିନାଶ। ଯେଉଁ ପ୍ରଭୁଙ୍କର ହେଲେ ନିମିଷ ଗୋଟିଏ। ବ୍ରହ୍ମାଣ୍ଡ ପ୍ରଳୟ ହୋଇ ସବୁ ନାଶ ଯାଏ। ତାହାଙ୍କର ଆଜ୍ଞା ପାଇ ଆସିଅଛି ମୁହିଁ। ତହିଁରେ ବିରୋଧ ତୁମ୍ଭେ କରୁଛ କି ପାଇଁ। କହୁଛ ମୁଁ ଯାଅ ତୁମ୍ଭେ ନିଜ ଭୁବନକୁ। ଏଠାବରେ ଥିଲେ ନିଶ୍ଚେ ଭେଟିବ ଯମକୁ। ଖୋଜୁଛି ମୁଁ ଆସିଅଛି ଶିବ ଆଜ୍ଞା ପାଇ। ତଥାପି କରୁଛ ତୁମ୍ଭେ ଆପଣା ବଡ଼ାଇ। ଏଣୁ ମୁଁ ଜାଣିଲି ଭାଗ୍ୟ ସରିଲା ତୁମ୍ଭର। ଏଣୁ ମୁଁ ଜାଣିଲି ଭାଗ୍ୟ ସରିଲା ତୁମ୍ଭର। ମୋ କଥାକୁ ହେତୁ କରି ମନରେ ବିଚାର। ଏ ବଚନ ଶୁଣି ଅଳ୍ପ ହସି ଚକ୍ରପାଣି। ବୋଇଲେ କହୁଛ କି ଗୋଡ଼ାଏ ବୀରମଣି। ଆମ୍ବ ସହିତରେ ତୁମ୍ଭେ ହୋଇବ କି ସମ। ଗରୁଡ଼ ଆଗରେ ଥିଲା ପରି ଭୃଙ୍ଗଜମ ଭୃଜଙ୍ଗମ।